ସମସ୍ତ ଗାଁ ଲୋକମାନଙ୍କର ସବୁ ଧାନ ଏଠି ଗୋଟେ ପାଖରେ ଗୋଟା ହେଇଛି। ଏଇଟା ବଡ଼ ପଥର ରହିଛି ରହିଛି ଯାହା ଏଠି ପବନ ସୁବିଧା ହେବ। ଆଉ ଏଠି ସେଇଥିପାଇଁ କି ଆଣିକି ସବୁ ଗୋଟେ ପାଖରେ ରଖିଛନ୍ତି। ଆଉ ଏ ବର୍ଷା ଯୋଗୁଁ ଅସୁବିଧା ହେଉଛି। ଯାହାର ଯାହାର ଧାନ ଜମିରେ ଏକା ରହିଯାଇଛି, ଧାନ ନଷ୍ଟ ହେବାର ଲାଗିଛି। ଏବେ ଯାହା ଯେହେତୁ ଏଇ ବର୍ଷା ଯୋଗୁଁ, ପାଗ ଯୋଗୁଁ ଯାହା ଧାନ ଗୁଡ଼ାକ ଶୁଖିନଥିଲା ଶୁଖିନଥିଲା, ତେଣୁକରି ସବୁ ଭିତରେ ଅଧା ରହିଯାଇଛି। ଅଧା ଅଧା ସବୁ ଗୋଟେଇଛନ୍ତି ଧାନ ଗୁଡ଼ାକ, ସେଇଟା ସବୁ ଗଜା ହେବାର ସମ୍ଭାବନା ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏଇଠି ଗୋଟେ ପାଖେ ରଖାହେଇଛି ସମସ୍ତ ଗାଁ ଲୋକମାନଙ୍କର। ଆଉ ଯାହାର ଯାହାର ଜମିରେ ରହିଯାଇଛି, ବହୁତ ଦୁଃଖର କଥା, ଏଇଆ ଏଇ ବର୍ଷ ଅସୁବିଧା ହେବାକୁ ପଡ଼ିଲା। ଆଉ ଏ ବର୍ଷା ଯୋଗୁଁ ସମସ୍ତଙ୍କ ଚାଷୀମାନଙ୍କର ଚାଷ ବହୁତ ନଷ୍ଟ ହେଇଛି, ଦୁଃଖ ଲାଗୁଛି। ବାକି ଲୋକଙ୍କର ସବୁ ରହିଯାଇଛି, ଜମି ପାଖରେ ଏକା ଧାନ ସବୁ ରହିଯାଇଛି, ଭିଜିଗଲାଣି। ଆଉ ଅଧିକ ପାଣି ଯଦି ହେବ ତ ପାଣି ସାଙ୍ଗରେ ସବୁ ବହିଯିବ। ବର୍ଷା ଯଦି ଜଲ୍ଦି ନ ଛାଡ଼ିଲା ତ ଅସୁବିଧା ହେବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଜୋର ଜାର ବର୍ଷା ମାରୁଛି। ସନ୍ଧ୍ୟା 4ଟା ହେଲାଣି। ଦେଖିପାରୁଥିବେ, ଏସବୁ ଅବସ୍ଥା ହେଇଗଲାଣି। ଏ ବର୍ଷା ଯଦି ଜଲ୍ଦି ନ ଛାଡ଼ିଲା, ଆଉ ଚାଷୀମାନଙ୍କର ଚାଷ ଏ ପାଣିରେ ଏକା ବୁଡ଼ିଯିବ। ଯେ ଚାଷ କରିଛି ଭାଇ, ସେ ଜାଣିଛି ଚାଷ କଲେ କେତେ କଷ୍ଟ ଆଉ ନଷ୍ଟ ହେଲେ କେତେ କଷ୍ଟ। ଦେଖନ୍ତୁ, ଏଇସବୁ ହାଲାତ ହେଇଗଲାଣି ଏ ବର୍ଷା ଯୋଗୁଁ।